ମୁଁ ଆଜ୍ଞା ସାମଜା 29 ଯେ ମାନିଷ ତମନି ଆବୁ ତୁ ସାଙ୍ଗେ ଓ ଏଟିଏଫ୍ ନି ଯେ ଚୁକ୍ତି ତମନି ଆପର ସିନି ଓ ମିଟିଂ 28 ଆର ଏଟିଏଫ୍ ନି କର୍ମି ଫାଇନାଇ ତମନି ଲଲିତ ଦେବର୍ମା ଭାଇ ବିନା ଦେବର୍ମା ଏନ୍ଏଲ୍ଏଫ୍ ଦିନେଙ୍ଗେଇ ଫାଇନାଇ ତମେ ବିସିଂ ଦେବର୍ମା ଏନ୍ଏଲ୍ଏଫ୍ ଏମ୍ ଦିନେଙ୍ଗେଇ ବର୍ତ୍ତମାନ ଟି ଆର୍ ପି ସି ନେଇ ଜେନ ସେକ୍ରେଟାରୀ ଭାଇ ପ୍ରେସିଡେଣ୍ଟ ଆଙ୍କ ତମାଇ ତେ କେମ୍ କେମ୍ ବନ୍ଧୁ କଲ ତମାଇ ଏମ ହେଇକାଇ ଅକର ତମାଇ ତେ ସିନି ଆଗେ ତମକୁ ନି ଆଡ଼ଭାଇଜରି ନି ଚେୟାରମ୍ୟାନ୍ ଖାନା ସିନି ବି ଗାଁ ହବ ରିଟର୍ଣ୍ଣିସ୍ ବହୁ ତମର ଓ ମିଟିଂ ଗାଁ ଯାକ ହବ ସେ ଲିଛିବ ଯେ ତାବୁ ତମ ଖାଇ ଯାଇ ତମ ଆର ତମ ଖାଇମାନ ସେ ଆର ତମ ଦାଇଚରୁଇ ଖାଇଚରୁଇ ମାନ ସାମସରୁଇ ମାନ ଆପଣ ତ ସୁଖାଇ ନାହିଁ ଆର ସିନି ତମେ ମିଟିଂ ମିଟିଂ ନେଲେ ତାର ରେଟ୍ ଖାନ ନାଇଁ ସେମି ଆର କହିନ ତମ ନାଇଁ ନାଇଁ ଗାଁ ଲଗିବ ଆଗ କହିନ ଆପଣ ମିଟିଂ ଅନ୍ୟ ସିନି ଖାଇଲେ ପଡ଼ିବ ସେ ସେ ସିଷ୍ଟମ ତ ତାକୁ ସାଲିଆ ଆପଣ ସାହିବ କରେ ସେମିତି ଆମେ ଦଶ ରମିଲା କେତେ ଦଶ ନଖଣ ଏତେ ଦଶ ନ ଦଳ ଥକନ ତମେ ଏତେ ହବ ହାଏ ଆମ କି ସାଲସେ ନେବେ କି ନା ଷ୍ଟ୍ରାଇକ୍ ନା ସେଙ୍କେ ଇନଡିଫିନିଟ ରୁ ଯେ ମା ଥେ ମେ ନସ ଚଲୁ ମନ ଥେ ମେ ଆସା ବହମନ ଯେ ଚଳି ତମନି ଆବୁ ଦା ତିନ ଥନ ବା ବବସସ ରବର ସୁନ ମନେ ରିଟେନ ଯେ ପ୍ରବନ ମାଇନସ ଆକାର ଏଙ୍ଗା ଆବୁ ସିନି ତମେ ସେ ପଗନ କାଉଲା ହାଏ ତାଉ ମାଇନସ ନମ୍ବର କା ଆଗି ନେବ ଏଗ୍ରିମେଣ୍ଟ ତମ ଯାବ ହାଇ ତମର ଏଚିମେଣ୍ଟ ଓ ଅର୍ଣ୍ଣ ନମ୍ବର ନାଇଁ ୟା କାମ ରାମ ତମେ ତମ ସମୟ କହିମି ଆ ଗାବନ ଧରଣାର ତମ ହେଇପାରି ନାହିଁ ସିନି ଅଫିସ କମ ତମର ଖାଇଯା ନାହିଁ ତମା ସାମଗ୍ରୀ ଥାଙ୍ଗେ ଏଚିଭମେଣ୍ଟ ଉଠାଇ ଥାଇମାନି ସେ ଗାଁ ସେ ସାମ୍ନା ଏତା ହବ ଦେବ ବାକି ଥାଇଲେମା ଯତ୍ନ ସେ ନାମ ମାନେ ସିନି ସେ ଏଡ଼ିସି ଦିଲେମିଟେସନ ବା ଏରିଆ ସେ ସିଜା ବି ସାଇମାନି ନାଥକେ ବୁଝାଉନ ବୋଲେ ଯେ ଅମ ମୁଁ ହାଇକେ ନାଗାଲାଣ୍ଡ ଲଗ ମୁଁ ହାଇ ଏରିଆ ମୁଁ ହାଇ ମୁଁ କବକେ ଥାସ୍କ ସିଜା ଛିନି ନବ ସେ ଭାଇକେ ନୁକ ନାମ ସୁନ୍ଦା ସିନ୍ତା ଓ ହାପା ଯେ ତମେ ଖୁବ କାହା ମହାରାଷ୍ଟ୍ର ସେ ଜନ୍ମ ଭାଇ ଏ ବହାଇ ରାଇଫନ ଟି ୟୁ ଆଇ ପ୍ରେସିଡେଣ୍ଟ ଆମ ପ୍ରେସିଡେଣ୍ଟ ଗୁଇ ଆ ସାମୁଁ ସଙ୍ଗେ ଅମୁନ ଇଆ ଗଲ ସେନ୍ ସେକାନ ସଙ୍ଗ ଯାକ ସାଲା ଯାକ ବୁସ୍କାଙ୍ଗ ସେନ୍ ସିନି ବିମାନ ମାନ ଥାଇ ନ ତେବ ଫୁଲଫିଲ୍ ଖାଇ ଜାଣିବା ଗଈ ବୁସ୍କାଙ୍ଗ ସିନି ଦିଲ୍ଲୀ ଅଥ ମାନେ ଦିଲ୍ଲୀ ଅଭିଯାନ ନ ମାର୍ଚ୍ଚ ମାସ ଏବଂ ତାକୁ ଅମିକରଣ ପାଇ କରୋନା ଭାଇରସ୍ ତମବା ମାର୍ଚ୍ଚ ନି ଜାଗା ଏପ୍ରିଲ ଫୋନ ଠାଙ୍ଗନ ବଣି ସେକାଙ୍ଗ ସେନ୍ ଫେବୃଆରୀ 10-12 ନିମିଷ କାଶିଆ ଅଲ୍ ତ୍ରିପୁରା ଯେ ସ୍ପାଇକ୍ ଥାଇ ନାହିଁ ଅଗ୍ନି ବଗିଲେ ତିନି ରିଙ୍ଗ ବା ସାଲାଇବ ଗାଁ ବିଷିଙ୍ଗ ତାଙ୍କରଣି ଦାଇଶରଣୀ ଖାଇସରଣି ଖାଇଦାନି ବଗେଇ ସିନ ଆଗେ ଏଡ଼ିଟେନ୍ ଏଗ୍ରିମେଣ୍ଟ ତମ ଯେ ଭିଲେଜ୍ ଫୋର୍ସ ତାକୁ ଏଡ଼ିଜେ ହେବାଙ୍ଗ ପୁଲିସ ଲାଙ୍ଗା ବଗେଇ ସାଲାଇ ତମଣିବ ସେଙ୍ଗାର ଆଉ ଶାସରୁ ନାହିଁ ସେଙ୍ଗାର ସାମସରୁ ନାହିଁ ଗେସିନି କାମି ଆମ ଦେ ରୋଗତ ସିନି ଜେସ ହେବାଙ୍ଗ ଫାଇପାନ ସିନି ତ ବୁକ୍ସା ସେଙ୍ଗ ସାଇମାନ ଗାଁ ଆଉ ବଗେଇ ଆମ ଚେଙ୍ଗଣି ସିମିଂ ତିନି ଜର ହବ ଆଗିବ ଲ୍ୟାପଟପ୍ ସିଭିନ ଦ୍ୱାରା ତାପରେ ତ ଡବଲ ଇଞ୍ଜିନ୍ ସରକାର ଦ୍ୱାରା ପଲିଟିକାଲ ଫାଇନାନ୍ସ ଶୁଣ ଦେଖାଇ ତମ ତାହେଲେ ଆଇବ ନେତା ମାନେ ମୁଁ ଶୁଣେ ତମ ଆଗେ ତାକୁ ଧର ହବ ତାହେଲେ ପଲିଟିକାଲ ତାକୁ ଧରଲେ ମାଂସା କଥା ଯେ ମାଂସା ଖାଇ ଥାଏ ଚୋବାଇ ଥାଏ ହେଲେ ଆଉ ଚଲି ତମ ଟାଙ୍ଗେଇବ ତମ ସିନି ମିଶିଂ ଥାଙ୍କା ଆଉ ଖାଇ ତମ ଗାଁ ବାଗେଇ ସେ ବସ୍ କାଙ୍ଗ ସିନି ମିଟିଂ ସାଲାକିଆ ଇନା ଲାଇ ପରମିଟ ସିନି ବର୍ କଥା ଅସଲ ଧାଣିଛୁ ଆପଣ ସେଙ୍କେ ଇନାଲାଇନ୍ ପାର୍ମି ହେଇଯାକ ନ ସେ ଦିଲ୍ଲୀ ଅଭିଯାନ ମଙ୍ଗେଇ ନାହିଁ ସିନି ଛାଲାଗିଆ ଯେ ଅର୍ଗା ଇଲାଇ ସେମାନେ ସେ ତାକୁ ବସର ପାଇପାରିବ ନା ସେ ରାମ ସାନାଇ ଉପରେ ତାକୁ ରାମ ସାନାଇ ଏପଟ ହନିମାନ ବୋଇ ହନିମାନ ତ ସେ ଆଉ ସାନାଇ ଯେ ଅନି ବଗେ ନା ସିନି ସେ ଅଫିସିଆଲି ବା ବ୍ୟବଧାନ ସେ କକ୍ ସାଲାଇ ଦଙ୍କା ଗମ ଆମ ଲଗେଇ ସିନି ଆଗିବ ସେ ଛାକା ସିନି ବରଫ ନି ଏଡ଼ିସିନି ଯେ ଆମ ସେ ଏରିଆ ଦିଲେମିଟେସନ୍ ସେ ମାନେ ଜର ସାଜା ଆଉ କ୍ଲିଆର ଖାଇ ନାଙ୍ଗ ତାକୁ ବର ଚଲି ତମ ଆପଣ ରାଙ୍ଗ ନାଙ୍ଗ ଆବୁ ବୋ ସେନ୍ ଦିଶା ନାଇଁ ରେସ୍ ଖାଇ ନାହିଁ ଅବୁନି ଲଗ ଲାଗିବ ଥାଇଙ୍ଗ ସମୟ ସ୍ପେଶିଆଲ ଇକୋନୋମିକ ଡେଭଲପମେଣ୍ଟ ପ୍ୟାକେଜ୍ ସେମିତି ଦେଖୁନ 1300 କୋଟି ପୁଅ ହାଇ କୋଟି ପୁଅ
하이보노 디그라 아카레 탱고 뉴스 코동 코동 사고 가면 신 바게 디니 저라고 가옹이야 바 속고야 에가 신 신 뭐라 아식 비그라노 고야 오 하여 신 서가 이제 서본 동등 신 아자가고 탐사고 동고 신 아보 하게 돈 소이노 당신 거 보내 버게 제 마사 신 하이나 그 뭘 가라는 게 상당히 오늘 어브롱 살게 인더스트리 데벨롭먼트 아기 쭉 ini TU IRP sini engkau press meet engkau meninggal hai ang presiden Daniel Rock bo vice presiden Binod Devarma finance secretary Asutosh Devarma wilan ang joto sini media takok somno kha kaham te chiberi o omai jara kaham ano logir man bagai tai sini jopto di UIRP sini abang rock tadi pasti ini sini dopani borok no sing ini republic deh hill 73 jorwa jorwa ka haman ka tani bagai ini wo ringza ka sada kangka di UIRPC langka soe minus manoi chamong angoi chuli tamu hai pono bono tebo dorno ni tai sini oro NLF TN mini kaisa supermarket tongo awe edisi habang baiseng apa istai go meeting nai boni yang lobo sini dokani hamgrenye bagai tang sonan bagai tang tang sawa pam dona bagai sini mani tong mani mang mani abono tebo phanon bagai nai tini sing o press meet no ding jabo a ring jamo ni bisingo sing alo saka sini dopa sing rang niwo halok thamia tai sini dopa gi tenjagai kulagai sep jangoni bagai no salsa sin okra ro silai te kya sini edtf bini agreement tongo tnb accord tongo amre anel tnb bis accord abai ke kharsa korone ke phainai phai phai bo mone yasak ja kya cash rok ngai dukhu pinon man tongai abuni bisingo kharsa korone ke phainai le bangbu go gam hai ke kamang video ni thani share bhe bhe thani bsr ni thani montri ni thani dm ni thani ba podigili tam thani ruhi tamang ma phere ni biman mani tamo do phono chuwanen do phone tam chuan thani